ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନେଇବା ବେସନରେ ପକୁଡ଼ି ତରକାରୀ। ମୁଁ ଏଠି ରସୁଣ ଅଦା ତାକୁ ପେଷ୍ଟ ବନେଇକି ନେଇଯାଇଛି। କାଟି ରଖିଥିବା ପିଆଜ, ତେଜପତ୍ର, ଗୋଟା ମସଲା, ଗରମ ମସଲା, ଚିକେନ ମସଲା ରଖିଦେଇଛି। ଏଇଠି ବେସନରେ ଲୁଣ ହଳଦୀ ଦେଇକି ଗୋଳେଇ ନେଇଛି। ଏଠି ମୋର କଢ଼ା ତାତିଗଲାଣି। ଆକୁ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ବନେଇଲେ ହିଁ ଟେଷ୍ଟ ଲାଗିବ। ଆକୁ ଛୋଟ ଛୋଟ କରିକି ପକୋଡ଼ା କାଢ଼ି ଦେଇଛି ମୁଁ ଛାଣିକି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି କାଟିକି, ତାକୁ ବି ସେଇ ତେଲରେ ଛାଣିକି କାଢ଼ି ନେଲି। ତାପରେ ଏଠି ଗୋଟା ମସଲା, ତେଜପତ୍ର ଦେଇଦେଲି। କାଟି ରଖିଥିବା ପିଆଜ ଦେଇଦେଲି। ପିଆଜ ଟିକେ ହେଇଗଲା ପରେ ମୁଁ ତା ଦେହରେ ମସଲା ଦେଇଦେଉଛି। ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ମୁଁ ତାକୁ କିଛି ସମୟ କଷିଲି। ତା ଭିତରେ ଏଇଠି ଟିକେ ପକୁଡ଼ି ଟେଷ୍ଟ କରୁଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଥିଲା। ତାପରେ ଏଇଠି ଦେଖିପାରୁଥିବେ, ମୋର ମସଲା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ତାପରେ ଏଇଠି ମୁଁ ଯେଉଁଗୁଡ଼ା ଛାଣିକି ରଖିଥିଲି ପକୁଡ଼ି ଆଉ ଆଳୁ, ତାକୁ ଦେଇକି କଷି ନେଲି। ପକୁଡ଼ିଟା ମୁଁ ଏଇଥିପାଇଁ ପକେଇଲି, ସେ ବି ଟିକେ ଫୁଲିବ ନା, ସେଇଥିପାଇଁ ଆଗରୁ ପକେଇ ନେଲି। ଏଇଠି ମୋର କଷି ହେଇଗଲାଣି, ପାଣି ଦେଇଦେଇଛି, ଗରମ ମସଲା ଦେଇଦେଲି। ତରକାରୀଟା ପୁରା ଟେଷ୍ଟି ହେଇଥିଲା।